हेलो गाइस, जय जगन्नाथ। वेलकम बैक टू मिनी ब्लॉग। तो सकाल सकाल देखছো तो एते गरम होते झाड़र मच्छटी पूरा गाधी पड़े। तो गाड़ी फाड़ी धर ଟିକେ बाहरी जाइଥିଲି बस स्टैंड ରୁ, କାହିଁକିନା ବଡ ଭାଇ ଆସୁଛନ୍ତି। ବଡ ଭାଇକି ନେଇକି ମୁଁ ଘରକୁ ପଳେଇ ଆଇଲି। ଆଉ ମାମା ଏଇଟା କଣ ସବୁ ଦେଇଛି, କଣ ସୁଜି କଣ ଗୋଲମରିଚ କଣ ଛାତ ଉପରେ ଶୁଖେଇ ଦେଇଛି, ରହିଯାଇଛି ସବୁ ନଷ୍ଟ ହେଇଗଲାଣି। ତ ଖାଇବା ଟାଇମ୍ ହେଲା, ମୋର ମନେ ପଡ଼ିଲା ବ୍ରସ୍ ଫ୍ରସ୍ କରିନଥିଲି ତ ଏଇଥିପାଇଁ ଟିକେ ବ୍ରସ୍ କରିଦେଇଥିଲା। ମାମା ଏଠି ତ ଦେଖିଛ ସକାଳୁ ଉପମା ଆଉ ଏପଟେ ଗରମ ଗରମ ଘୁଗୁନି ରେଡି କରିଦେଇଛି। ଆମେ ସବୁ ତ ଖାଇଥିଲୁ ଆମ ଛକ ପାଖରେ ଟିକେ ଖାଇବା ପିଇବା କରି ଗାଁ ଭଳିଆ ନିର୍ଲଜ ଦେଉଛ। ରାବିଡିରେ ଟିକେ ଜେମ୍ସ ଚକୋଲେଟ ପକେଇକି ଖାଉଛି। ମାନେ ଦୁନିଆର ଗୋଟେ ଅଜବ ଛୁଆ, ଖାଇକି ଦେଖୁନ ଦାନ୍ତ ଦେଖିକି ପୁଣି ସିଆଡେ ପଳେଇଲେଣି। ଦିପହରେ ମାମା ଏଠି ତାର ଭାତ ବଢି ଦେଇଛି। ଆଉ ମୋର ତ ଟିକେ ଆମ୍ବୁଲ ପାଗ ପାଣି କାଟିକି ଲଙ୍କା ପାଣି ନହେଲେ ମୋର ଭାତ ଯିବନି। ତ ଦିପହର ଦେଖୁନ ମୁଁ ଟିକେ ଶାନ୍ତିରେ ଶୋଉଛି, କିନ୍ତୁ ଏଠୁ ଆମର ମତେ ଶୁଆ ହିଁ ଦଉନି। ଟୋଟାଲ ଟିକେ ଗାଡି ଧରି ଷ୍ଟାଣ୍ଡ ବାହାରି ଯାଇଥିଲା, ଭଡା ଦେଇଥିଲା ତ ଡାଇରେକ୍ଟ ଏଠି ଗାଡି ଧରି ଭଡା ବି ବାହାରି ଯାଇଥିଲି। ସନ୍ଧ୍ୟାବେଳେ ଟିକେ ରୁଦ୍ରଙ୍କ ଦାଦାଙ୍କ ଦୋକାନ ଟିକେ ଆସିଥିଲି ଘର ପାଇଁ ଟିକେ ଚା ଟିକେ ସବୁ ପାର୍ସଲ ନେଇକି ଯିବାକୁ। ଆଉ ଘର ପାଇଁ ଚା ଟିକେ ପାର୍ସଲ ନେଇକି ଆସିବାକୁ ମାମା ଦେଖୁଛି ସେଠି ତାର ଥାଳି ପାଣି ଥୋଇ ସାରିଲେଣି। ଚାଟ ଫାଟ ତ ସବୁ ଖିଆ ସରିଲା। ଆଜି ପାଇଁ ଏତିକି ରହୁଛି, ଜୟ ଜଗନ୍ନାଥ।